हेलो फ्रेंड्स, वेलकम टू ओडिया फिटनेस। तबे जदी आपन को सब बेले निद लागुची किबा आपन को ऑफिस रे घुमो लागुची किबा आपन को पिला को सब बेले पाठ पढला बेले घुमो छंती, तबे आमे ने आसु छ आपन मन को पई एपर एक घर उपचार जहार सहाय्य रे आपन को सब बेले पई फुर्ती लागिबा एवं आपन को जमा भी दिन रे घुमो लागिबो नाही। तबे चालंतु स्टार्ट करबा ए वीडियो टिको, ता पूर्व प्रथमे चैनल टिको सब्सक्राइब करंतु आ पाखरे आसुथिबा बेल आइकन टिको बजि दंतु। तबे फ्रेंड्स, आजिकालीर व्यस्तबहुल जीवनरे समस्ते सबुबेले थकी जाइथान्ति। एहि थकापण कारणरु सबुबेले नीत लागिथाय बा घुमैथान्ति। आपण माने अफिसरे जदि घुमौछन्ति तबे लोकंक आगरे आपणकु खराप लागिथाय, आपणक बस मध्य आपणकु उपरे रागिथान्ति। एहा सहित जदि पिला आपणकर ପାଠ ପଢ଼ିଲା ବେଳେ ବହୁତ ପିଲାଙ୍କୁ ନିଦ ଲାଗିଥାଏ, ତେବେ ସବୁ ସମସ୍ୟାରୁ ମୁକ୍ତି ଦେବ ଏଇ ଘରୋଇ ଉପଚାରଟି। ତେବେ କ'ଣ କରିବେ, ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାନ୍ତୁ ଏବଂ ଗ୍ୟାସ୍ ବନ୍ଦ କରନ୍ତୁ। ତା ଦେହରେ ଆପଣ ଦେଖନ୍ତୁ, ମୁଁ ଏଠାରେ ନେଇଛି ପାଖାପାଖି 500 ଗ୍ରାମ ପାଣି ନେଇଛି। ତେବେ ଏଠାରେ 500 ଗ୍ରାମ ପାଣି ଆପଣ ନେଇ ନିଅନ୍ତୁ ଏବଂ ସେଥିରେ ଆପଣ ପକାନ୍ତୁ ପାନ ମଧୁରୀ। ତେବେ ଦେଖନ୍ତୁ ଏଇ ପାନ ମଧୁରୀଟିକୁ, ତେବେ ଜିରାଠୁ ଟିକେ ବଡ଼ ସାଇଜ୍ ଏଇଟା ଦେଖିପାରୁଥିବେ ପାନ ମଧୁରୀ। ଏଇଟା ଆପଣ ଏଇଟା ମାର୍କେଟରୁ ବା ଆପଣଙ୍କ ଘରେ ଯଦି ଆଭେଲେବୁଲ୍ ନଥିବ ମାର୍କେଟରୁ ଆପଣ ଆଣିପାରିବେ ପାନ ମଧୁରୀକୁ। ତେବେ ଏଇ ପାନ ମଧୁରୀକୁ ଆମେ ଏଥିରେ ନେବା। ପାଣିରେ ଆପଣ ପାଖାପାଖି 1.5 ଚାମଚ ପାନ ମଧୁରୀକୁ ପକାନ୍ତୁ ଏବଂ ଏହାକୁ ଭଲସେ ଫୁଟିବା ପାଇଁ ଦିଅନ୍ତୁ। ତେବେ ଆପଣଙ୍କର 0.5 ଲିଟର ବା 500 ଗ୍ରାମର ପାଣି ଆପଣଙ୍କର ମିନିମମ୍ ଆପଣଙ୍କର 300 ଗ୍ରାମରେ ଯେପର୍ଯ୍ୟନ୍ତ ଯାଏଁ ପରିଣତ ନ ହେଇଛି ଆପଣ ସେଇ ପର୍ଯ୍ୟନ୍ତ ଯାଏଁ ଏହାକୁ ଫୁଟାନ୍ତୁ। ପାଖାପାଖି ଆପଣ 5 ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟାନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଜିନିଷ ଯଦି କରିବେ ଆପଣଙ୍କୁ ଦିନସାରା ଜମା ବି ଥକା ଲାଗିବ ନାହିଁ। ଏହା ସହିତ ଆପଣଙ୍କର ଯେଉଁ ନିଦ ବା ଆପଣଙ୍କର ଘୁମେଇବା ସମସ୍ୟା ମଧ୍ୟ ଦୂର ହେଇଯିବ। ତେବେ ଆଉ ଗୋଟେ ଜିନିଷ, ପିଲାକୁ ଯଦି ଆପଣଙ୍କର ପାଠ ପଢ଼ିବା ସମୟରେ ନିଦ ଲାଗୁଛି ତେବେ ଆପଣ କ'ଣ କରନ୍ତୁ ନା, ସେହି ସମୟରେ 2ଟି ଗୁଜୁରାତି ଏବଂ 3ଟି ଲବଙ୍ଗକୁ ପାଟିରେ ଚାକିକି ଏହି ଯେଉଁ ଏହାର ଯେଉଁ ଏହାକୁ ଧୀରେ ଧୀରେ ଏହାକୁ ଚୋବାନ୍ତୁ ଏବଂ ଏହି ଯେଉଁ ଲାଳ ଅଂଶଟି ଆପଣଙ୍କ ପେଟକୁ ଯିବ, ଏହାଦ୍ୱାରା ଏଥିରୁ ଗୋଟେ ତେଲ ବାହାରିଥାଏ। ଏହା ଆପଣଙ୍କ ପେଟକୁ ଯିବା ସାହାଯ୍ୟରେ ଆପଣଙ୍କୁ ଫୁର୍ତ୍ତି ଲାଗିଥାଏ ଆଉ ନିଦ ଜମା ବି ଲାଗିନଥାଏ। ଆପଣଙ୍କୁ ସବୁବେଳ ପାଇଁ ଫୁର୍ତ୍ତି ଲାଗିଥାଏ ବା ଆପଣଙ୍କର ଏନର୍ଜି ଆସିଥାଏ। ତେବେ ନିଶ୍ଚିନ୍ତ ଏହାକୁ ଆପଣ କରନ୍ତୁ। ତାପରେ ଆଉ ଗୋଟେ ଉପଚାର ମୁଁ ମଧ୍ୟ କହି ରଖୁଛି, 3ଟି ଉପଚାର ମୁଁ ଏଠାରେ ଆପଣଙ୍କୁ କହୁଛି। ଗୋଟେ, ଆପଣ ଏହିପରି ଭାବରେ ପାଣିକୁ ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟରେ, ଆପଣ ଏହିପରି ଭାବରେ ଗୁଜୁରାତି ଆଉ ଲବଙ୍ଗକୁ ପାଟିରେ ଚାଖିବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହେବ ବା ଆପଣଙ୍କର ଘୁମେଇବା ସମସ୍ୟା ଦୂର ହେବ। ତାପରେ ଆପଣ କ'ଣ କରନ୍ତୁ ନା, ଶୁଣ୍ଠି ଆପଣ ଜାଣିଥିବେ ଅଦାକୁ ଶୁଖେଇକି ଯେଉଁ ଆମେ ଶୁଣ୍ଠି ଗୁଣ୍ଡ କରିଥାଏ, ଦେଖନ୍ତୁ ଏଠାରେ ମୁଁ ଶୁଣ୍ଠିକୁ ଗୁଣ୍ଡ କରିଛି। ଏହିପରି ଶୁଣ୍ଠିର ଗୁଣ୍ଡକୁ ଆପଣ ନିଅନ୍ତୁ କମ୍ସେ କମ୍ 1 ଚାମଚ। ଏହି 1 ଚାମଚ ଶୁଣ୍ଠି ଗୁଣ୍ଡରେ ଆପଣ 1 ଚାମଚ ପାଖାପାଖି ସୋରିଷ ତେଲକୁ ନିଅନ୍ତୁ। ଏହାକୁ ଆପଣ ଭଲସେ ମିକ୍ସ କରି ନିଅନ୍ତୁ। ମିକ୍ସ କରିସାରିବା ପରେ ଆପଣ କ'ଣ କରନ୍ତୁ ନା, ଯେତେବେଳେ ଆପଣଙ୍କୁ ଘୁମା ଲାଗୁଛି ବା ଆପଣ ଅଫିସରେ ଘୁମ ଆସୁଛି ବା ନିଦ ଆସୁଛି, ଆପଣ ଏହାକୁ ଗୋଟେ ଡବାରେ ରଖିନିଅନ୍ତୁ। କୌଣସି ମେନ୍ଥପ୍ଲସ୍ ବା ଅମୃତାଞ୍ଜନର ଡବାରେ ଆପଣ ଏହାକୁ ରଖିନିଅନ୍ତୁ ଏବଂ ସେଇ ନିଦ ଆସିବା ସମୟରେ ଏହାକୁ ଆପଣ ଶୁଙ୍ଘି ନିଅନ୍ତୁ। ଏହାକୁ ଶୁଙ୍ଘିବା ଦ୍ୱାରା ଆପଣଙ୍କୁ ଥକା ଲାଗିନଥାଏ ଏବଂ ଆପଣଙ୍କୁ ନିଦ ଜମା ବି ଆସିନଥାଏ। ଆପଣଙ୍କ ଭିତରେ ଗୋଟେ ଫୁର୍ତ୍ତି ଅନୁଭବ ହୋଇଥାଏ, ଆପଣଙ୍କୁ ଜମା ବି ଥକା ଲାଗିବ ନାହିଁ। ତେବେ 3ଟି ଉପାୟ ମୁଁ ଏଠାରେ କହି ରଖିଲି। ତେବେ ପାଣି ଦେଖନ୍ତୁ ଏଠାରେ ଫୁଟିଲାଣି ଏବଂ ପାଣିଟି ମରି ମରି ଆସ୍ତେ ଆସ୍ତେ କମ୍ ହେଇଆସିଲାଣି। ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେଉଛି। ତେବେ ଏହି ପାଣିକୁ ଆପଣ କୌଣସି ଏକ ଜାଗାକୁ ଛାଣି ନିଅନ୍ତୁ। ଏହାକୁ ଛାଣିକି ଗୋଟେ ବଟଲ୍ରେ ରଖିନିଅନ୍ତୁ ଏବଂ ବଟଲ୍ରେ ରଖିକି ଦିନକୁ ଆପଣ 3ରୁ 4 ଥର 2-2 ଢୋକ ଆପଣ ଏହାକୁ ପିଅନ୍ତୁ। ତେବେ 3 ଥର ଆପଣ ଏହାକୁ ଦିନକୁ ପିଅନ୍ତୁ, ସକାଳେ, ଖରାବେଳେ ଆଉ ସନ୍ଧ୍ୟାବେଳେ। ଏହାକୁ ପିଇବା ଦ୍ୱାରା ଆପଣଙ୍କୁ ଜମା ବି ଥକା ଲାଗିବ ନାହିଁ। ତେବେ ଯଦି ଆଉ ଗୋଟେ ଜିନିଷ, ଆପଣ ନିଦ କମ୍ପ୍ଲିଟ୍ କରନ୍ତୁ, ସଫିସିଏଣ୍ଟ ଆପଣ ଶୁଅନ୍ତୁ। ରାତିରେ ଯଦି ଆପଣ 8 ଘଣ୍ଟା ଶୋଉଛନ୍ତି ତେବେ ଆପଣଙ୍କୁ ଜମା ବି ଦିନସାରା ଆପଣଙ୍କୁ ନିଦ ଆସିବ ନାହିଁ। ତେବେ ସଫିସିଏଣ୍ଟ ଆପଣ ଶୁଅନ୍ତୁ 8 ଘଣ୍ଟା କମ୍ପ୍ଲିଟ୍, ଆପଣ ନିଦକୁ ଆପଣ ଭଲସେ ହେବାକୁ ଦିଅନ୍ତୁ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି କେମିତି ଆପଣଙ୍କ ନିଦ ଭଲ ହେବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମୁଁ ଛାଣି ନେଉଛି ଗୋଟେ କପ୍କୁ ମୁଁ ଛାଣି ନେଉଛି। ଏହିପରି ଭାବରେ ଦେଖନ୍ତୁ 300 ଗ୍ରାମ ପାଖାପାଖି ଆମର ପାଣି ହେଇଯାଇଛି ମରି ମରି, ଆଉ ଏହି ପାଣିକୁ ବର୍ତ୍ତମାନ ଆପଣ ପିଇପାରିବେ।
ସକାଳେ ଖରାବେଳେ ଏବଂ ସନ୍ଧ୍ୟାବେଳେ। ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି କିପରି ନିଦ ଭଲସେ ହେବା ଦ୍ୱାରା ଆପଣଙ୍କୁ ଥକା ଲାଗିବ ନାହିଁ। ତେବେ ନିହାତି ଆପଣ ଏଇ ଜିନିଷକୁ ୟୁଜ୍ କରନ୍ତୁ। ଅପସନ୍ ୱାନ୍, ଅପସନ୍ ଟୁ, ଅପସନ୍ ଥ୍ରୀ, ତିନିଟା ଅପସନ୍ରୁ ଆପଣ ଗୋଟେ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଥକାପଣ ଦୂର ହେବ, ଆପଣଙ୍କୁ ଘୁମ ଆସିବ ନାହିଁ, ଆପଣଙ୍କୁ ନିଦ ଆସିବ, ଦିନରେ ନିଦ ଆସିବ ନାହିଁ, ଆଉ ରାତିରେ ଆପଣ ଭଲସେ ନିଶ୍ଚିନ୍ତ ଶୁଅନ୍ତୁ, 8 ଘଣ୍ଟା କମ୍ପ୍ଲିଟ୍ ନିଦ ଆପଣ କରନ୍ତୁ। ତେବେ ଆଶା କରୁଛୁ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ, ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଯଦି ଆମକୁ ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର୍ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ ଫର୍ ମାଇ ନେକ୍ସଟ ଭିଡ଼ିଓ। ବାଏ ବାଏ।